କିନ୍ତୁ ଯେତେବେଳେ ଆମେ ନିକଟକୁ ଗଲୁ ସେ ହଠାତ୍ ହସିଲା। ଦୀପକର କଣ୍ଠ କମ୍ପି ଉଠିଲା। ତାଙ୍କ ଆଖି ପୁରା କଳା ହୋଇଗଲା ଓ ସେ କହିଲା, ମୋତେ ନ୍ୟାୟ ଦରକାର। ଏହି କଥା ଶୁଣି ଗାଁର ବୃଦ୍ଧ ଲୋକମାନେ ମୁଣ୍ଡ ନମାଇ ଦେଲେ ବା ମୁଣ୍ଡ ନୁଆଇ ଦେଲେ। ବୃଦ୍ଧ ଧୀରେ କହିଲେ, ଆଜି ସତ୍ୟ କହିବା ସମୟ ଆସିଗଲା। ସମସ୍ତେ ତାଙ୍କୁ ହିଁ ଦେଖୁଥିଲେ। ପ୍ରିୟାକୁ ଯେଉଁମାନେ ମାରିଥିଲେ ସେମାନେ ବାହାରର ଲୋକ ନୁହେଁ, ସେମାନେ ଆମ ଗାଁର ନିଜ ଲୋକ ଥିଲେ। ଏହା ଶୁଣି ସମସ୍ତେ ଅଚମ୍ବିତ। ଆକାଶ କହିଲା, ତାହେଲେ ସେମାନେ କେଉଁଠି? ବୃଦ୍ଧ ଧୀରେ ଗୋଟେ ଲୋକକୁ ଆଙ୍ଗୁଠି ଦେଖାଇଲେ। ସେ ଲୋକଟି ଆକାଶଙ୍କର ମାମା। ଆକାଶ ଚିତ୍କାର କଲା, ନା ଏହା ସତ୍ୟ ନୁହେଁ। କିନ୍ତୁ ସେ ଲୋକଟି କମ୍ପୁଥିଲା ଓ ଧୀରେ ଜମିରେ ବସିଗଲା। ଦୋଷୀ ସେ କାନ୍ଦି କାନ୍ଦି କହିଲା, ହଁ ଆମେ ଭୁଲ କରିଥିଲୁ। ସେ ରାତିରେ ଆମେ ମଦ୍ୟପ ଥିଲୁ। ଆମେ ପ୍ରିୟାକୁ ଧରି ଜଙ୍ଗଲକୁ ନେଇଗଲୁ। ସେ କାନ୍ଦୁଥିଲା, ଆମକୁ ଛାଡ଼ିଦେବାକୁ କହୁଥିଲା, କିନ୍ତୁ ଆମେ ଶୁଣିଲୁ ନାହିଁ କିଛି। ସେ ଆଉ ଭାଙ୍ଗି ପଡ଼ିଲା। ଆମେ ତାକୁ ମାରିଦେଲୁ ଓ ତା ଶବକୁ ଏହି ଜଙ୍ଗଲରେ ପୋତିଦେଲୁ। ଏହି ସ୍ୱୀକାରୋକ୍ତି ସହିତ ହଠାତ୍ ଆକାଶ ଅନ୍ଧାର ହୋଇଗଲା। ଜୋରରେ ପବନ ବହିବାକୁ ଲାଗିଲା। ଗଛମାନେ ମଧ୍ୟ ଭୟଙ୍କର ଧ୍ୱନି କରିବାକୁ ଲାଗିଲେ ଓ ସେହି କାନ୍ଦିବା ଶବ୍ଦ ଗୁଞ୍ଜି ଉଠିଲା, ମୋତେ ନ୍ୟାୟ ଦରକାର। ଧୀରେ ଧୀରେ ପ୍ରିୟା ସମସ୍ତଙ୍କ ଆଗରେ ପ୍ରକାଶ ହେଲା। ତାଙ୍କ ଶରୀର ଭଙ୍ଗା, ମୁହଁରେ ଯନ୍ତ୍ରଣାର ଚିହ୍ନ, ଆଖି ପୁରା କଳା। ସେ ଲୋକ ଚିତ୍କାର କଲା ଓ କହୁଥାଏ, ମୋତେ ଛାଡ଼ିଦିଅ। କିନ୍ତୁ ହଠାତ୍ ସେ ଆକାଶରେ ଉଠିଗଲା। ସମସ୍ତଙ୍କ ଆଖି ଆଗରେ ସେ ଭୟରେ ଚିତ୍କାର କରୁଥିଲା ଏବଂ କିଛି ମୁହୂର୍ତ୍ତ ପରେ ସେ ଜମିରେ ପଡ଼ିଗଲା, ନିର୍ଜୀବ ଓ ନୀରବ। ସବୁକିଛି ଶାନ୍ତ ହୋଇଗଲା। ପ୍ରିୟା ଧୀରେ ଧୀରେ ଶାନ୍ତ ହେଲା। ତାଙ୍କ ଆଖିରୁ କଳା ଛାୟା ହଟିଗଲା। ସେ ଧୀରେ କହିଲା, ଏବେ ମୋତେ ଶାନ୍ତି ମିଳିଲା। ଏବଂ ସେ ଧୀରେ ଧୀରେ ଅଦୃଶ୍ୟ ହୋଇଗଲା। କିନ୍ତୁ ଗଳ୍ପ ଶେଷ ହୋଇନାହିଁ। ସମସ୍ତେ ଭାବିଲେ ସବୁ ଶେଷ ହୋଇଗଲା। କିନ୍ତୁ ସେହି ରାତି ଆକାଶ ଶୋଇଥିଲା। ହଠାତ୍ ସେ ଗୋଟେ ଶବ୍ଦ ଶୁଣିଲା, ମୁଁ ଏଠି ଅଛି। ମୋତେ ଆଖି ଖୋଲିଲା ଓ ସେ ତାଙ୍କ ସାମ୍ନାରେ ଦେଖିଲା ପ୍ରିୟା ଦଣ୍ଡାୟମାନ। କିନ୍ତୁ ଏଥର ତାଙ୍କ ମୁହଁ ଶାନ୍ତ ନଥିଲା। ସେ ଧୀରେ ହସୁଥିଲା। ସେହି ରାତି ସମସ୍ତେ ଭାବୁଥିଲେ ଶେଷ ହୋଇଗଲା। ରାତି ମଧ୍ୟରେ ଆକାଶ ହଠାତ୍ ଉଠିଲା। ତାଙ୍କ ଶ୍ୱାସ ଭାରି। ମନେ ହେଉଥିଲା କିଏ ତାଙ୍କୁ ଡାକୁଛି, ଆକାଶ, ଆକାଶ, ହେ ଆକାଶ। ସେ ଶବ୍ଦ ମଧ୍ୟ କିନ୍ତୁ ମନ୍ଦ ଥିଲା, କିନ୍ତୁ ସ୍ପଷ୍ଟ। କିନ୍ତୁ ଝରକା ଅଧା ଖୋଲା ଓ ବାହାରେ ଘନ ଅନ୍ଧକାର। ପୁଣି ସେହି ଶବ୍ଦ, ଆସ। ଆକାଶ ମନେ ହେଉଥିଲା ନିଜ ଇଚ୍ଛାରେ ନୁହେଁ, କିଛି ଅଦୃଶ୍ୟ ଶକ୍ତି ତାଙ୍କୁ ଟାଣୁଛି। ସେ